দেখি ଯିବା ଝଙ୍କର ବିଫଲ ଦେଖିବୁ ମା ଶାରଳା ସଜନିଲ ଦେଖିବୁ ମା ଶାରଳା କେହେଇଲ ଯାହା ମାଗିବୁ ପାଇବୁ ସବୁ ତ ତାହାରି ଲୀଳା ମୟୂରଭଞ୍ଜର ବାସ୍ନା ଶିମିଳିପାଳର ଡାକ ବରେଇପାଳ କୁଳୁକୁଳୁ ନାଦ ମତେ ଏଠିକି ଟାଣି ଆଣିଛି। ହଉ ହଉ ଠିକ ଅଛି, ଚାଲ ତତେ ମୁଁ ମୟୂରଭଞ୍ଜ ବୁଲେଇ ନେବି। ଠିକ ଅଛି, ଚାଲ।
ଢେଙ୍ଗୁଳା ମଝିରେ ଅମ୍ବିକା ହଳଦିଆ ଠାକୁରାଣୀ ରେ ସେ ଦିଗକୁ ରେ କିଚକେଶ୍ୱରୀ ମନଲୋଭା ଆହ୍ୱାନ ବାଲି ଦେହ ଫୁଲେ ବୈତରଣୀ ରେ ଭେଜୁଆରେ ଢେଉ ଆସେ ବଳଙ୍କ